ଆଉ ଦିନକୁ ପରେ ସାବିତ୍ରୀ ବ୍ରତ। ପୂଜା ପାଇଁ ହାଟ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼ ରୋକିବାକୁ ରାସ୍ତାଘାଟରେ ଠିଆ ହୋଇନାହିଁ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଚିଣ୍ଡାଠାରେ। ସାବିତ୍ରୀ ପୂଜା ଉପଲକ୍ଷେ କୁଚିଣ୍ଡା ବଜାରରେ ଭିଡ଼ ଲାଗିଥିବା ବେଳେ ଡିଭିଜନ ଥାନା ଅଧିକାରୀଙ୍କଠାରେ ଦେଖାଦେଇଛି ଅବହେଳା। ପୂଜା ଫଳ ଦୋକାନରୁ ଆରମ୍ଭ କରି କପଡ଼ା ଦୋକାନରେ ଦେଖାଦେଇଛି ଲୋକଙ୍କ ଭିଡ଼। ପୂଜା ସାମଗ୍ରୀ କିଣି ଆସୁଥିବା ଯୋଗୁଁ ରାସ୍ତାଘାଟରେ ନାହିଁ ନଥିବା ଭିଡ଼ ଲାଗିଛି, କିନ୍ତୁ ତାକୁ ଜଗିବାକୁ ରାସ୍ତାର କୌଣସି ଛକରେ ନା ଟ୍ରାଫିକ୍ ପୋଲିସ ଅଛନ୍ତି ନା କୌଣସି ଡିଭିଜନ ଥାନା ଅଧିକାରୀ ଅଛନ୍ତି, ଯାହାଫଳରେ ଯିବା ଆସିବା ବେଳେ ରାସ୍ତାଘାଟରେ ଲୋକମାନେ ଭିଡ଼ ସହ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି କରାଯାଇଛି। ଆଜି ସାବିତ୍ରୀ ବ୍ରତରେ ଜିନିଷପତ୍ର ଆପଣ କିଣିଛନ୍ତି? ହଁ, କିଣାକିଣି କରୁଛି, କିନ୍ତୁ ଟ୍ରାଫିକ୍ ସମସ୍ୟା ବହୁତ ଅଛି, ଏଥିପାଇଁ ପ୍ରଶାସନ ଟିକେ ଯଦି ଦାୟିତ୍ୱ ଦିଅନ୍ତା ତାହେଲେ ବହୁତ କିଛି ଭଲ ହୁଅନ୍ତା। ହଁ, ଜିନିଷପତ୍ର କେମିତି ରେଟ୍ ଭଲ ଥିଲା କି କେମିତି କମ୍ ବେଶୀ? ତ ଚଢ଼ା ଦାମର ରେଟ୍ ଅଛି, ହଁ, ତଥାପି କିଣିବା ପାଇଁ ବାଧ୍ୟ, କିଛି ଉପାୟ ନାହିଁ ଆଉ। କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।